ନୂତନ ବିମାନବନ୍ଦର ନିର୍ମାଣ କରିବା ଦାବିରେ ରାଲି। ବ୍ରହ୍ମପୁରରେ ବିମାନବନ୍ଦର ସ୍ଥାପନ ନେଇ ପ୍ରସ୍ତାବିତ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ସର୍ବଦଳୀୟ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ରାଲି ବ୍ରହ୍ମପୁର ହିଲ୍ ପାଟନାରୁ ବାହାରି ହିଞ୍ଜିଳିକାଟୁ ଡାକବଙ୍ଗଳା ଓ ବସ୍ଷ୍ଟାଣ୍ଡ ଦେଇ ହିଞ୍ଜିଳି ବ୍ଲକରେ ପହଞ୍ଚିଥିଲେ। ଏଥିରେ ଓଡ଼ିଶାର ସର୍ବବୃହତ ଗଞ୍ଜାମ ଜିଲ୍ଲାରେ ବିମାନବନ୍ଦର ସ୍ଥାପନ ନେଇ ଦୀର୍ଘ ବର୍ଷ ଧରି ଆନ୍ଦୋଳନ, ବିକ୍ଷୋଭ, ଧାରଣା ମାଧ୍ୟମରେ ଦାବି ହେଉଥିଲେ ମଧ୍ୟ ଏହି ଜିଲ୍ଲା ପ୍ରତି ବିଭିନ୍ନ ସମୟରେ ବିଭିନ୍ନ ସରକାର ବୈମାତୃକ ମନୋଭାବ ପୋଷଣ କରି ଆସୁଛନ୍ତି। ଏହି ଜିଲ୍ଲାଠାରୁ ଭୁବନେଶ୍ୱର ବିମାନବନ୍ଦର 170 କିଲୋମିଟର ହୋଇଥିବା ସ୍ଥଳେ ଜନସଂଖ୍ୟା ତଥା ଆବଶ୍ୟକ ଭିତ୍ତିଭୂମି ଥିବା ସତ୍ତ୍ୱେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହତାଦାର ଜିଲ୍ଲାବାସୀଙ୍କୁ ଚକିତ କରୁଛି। ଏହି ରାଲିରେ ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ସଭାପତି ରାମପ୍ରସାଦ ତ୍ରିପାଠୀଙ୍କ ସଭାପତିତ୍ୱରେ ପୂର୍ବତନ ସଭାପତି ସୁଧାଂଶୁ ଶେଖର ପଣ୍ଡା, ହିଞ୍ଜିଳିକାଟୁ ଓକିଲ ସଂଘ ସଭାପତି ଦ୍ୱିତୀକୃଷ୍ଣ ସାବତ, ଦେବନନ୍ଦ ମହାପାତ୍ର, ବ୍ରହ୍ମପୁର ବାର୍ ଏସୋସିଏସନ୍ ସମ୍ପାଦକ ପ୍ରଦୀପ ବେହେରା, ବିକାଶ ମଞ୍ଚ ଉପଦେଷ୍ଟା ଡକ୍ଟର ଶିବପ୍ରସାଦ ମିଶ୍ର, ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ବିଜୟ ପାଣିଗ୍ରାହୀ, ମାନବ ଅଧିକାର ସୁରକ୍ଷା ମଞ୍ଚର ଆବାହକ ଅବନୀ ଗୟା, ଅନେକ କର୍ମୀ ଓ ବୁଦ୍ଧିଜୀବୀ ପ୍ରମୁଖ ଏହି ରାଲିରେ ଯୋଗଦାନ କରିଥିଲେ। ହିଞ୍ଜିଳିକାଡ଼ରୁ ତାପସ କୁମାର ପଣ୍ଡା, ଜିଲ୍ଲା ଖବର।